ଦୁଷ୍ଟ ନିବାରି ସନ୍ତ ପାଇ ଚାମୁଣ୍ଡା ଅଶ୍ଳେଷଣ କ୍ଷେତ୍ରରୁ ଜନ୍ମ ନେଇଥିବା ଶିଶୁ ବଳି ଦେଇ ଓ ହେଇଯିବି ଏକ କଳି ଯୁଗର ଅଜର ମାର ସାତ ବଳି ସରିଛି ବାକି ଅଛି ଏକମାତ୍ର ବଳି ସେ ପୁରି ମୋ ରକ୍ତର ହେବା ବଶ ଅନୁରାଗ ପାଇ ବାହାଘର ଠିକ କରିବ ଏଇଟା ତମ ପାଇଁ ଅସମ୍ଭବ ନୁହେଁ କିନ୍ତୁ ବାବା ଆପଣଙ୍କ ପୁତ୍ର ତ ପାଗଳ ମାଗଳ ଲୋକ ଯଦି ଛୁଆ ପେଟା କରିବାର ଅସମର୍ଥ ହେଲେ ବାଧ୍ୟ ହୋଇ ସେ କାମ ମୋତେ କରିବାକୁ ମୋତେ ବାସର ରାତି କରିବାକୁ ପଡିବ ଆପଣ ଏ ବୟସରେ କେଞ୍ଚିବେ ଆପଣଙ୍କୁ ଧର୍ମ ସହିବନି ଧର୍ମ ସହୁ କି ସହୁ ମୋତେ କିନ୍ତୁ ସାଧନାର ସ୍ଥିତି ପ୍ରାପ୍ତ ହେବା ଆବଶ୍ୟକ ମୋ ରକ୍ତର ଶେଷ ଶିଶୁ ମୁଣ୍ଡ ବଳି ଦେ ସାଧନା ସମାପ୍ତ କରିବାକୁ ପଡିବ କିସ୍ମତ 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 ତୁ ସାରା ବିନ୍ଦା ଓ ସାରା ସପୁଆ କେଲା ମେରା ହୋସ ଉଡା ଦିଆ କେ ମେରା ଗୋଦାମ କୁ ଜଣା ଦିଆ କେଲା ଟୋକା ଲଗାଇ ମେରେ ବସ୍ତି ସେ ଭଗା ତୁ ଚାଲିଲି ମେରା ପାକିସ୍ତାନ ତେରେ ଲି ଆଉ କୁଛ ମଦଦ କରିପାରିବି ଏ ତୁ ସାରା କହୁଛ ପାକିସ୍ତାନ ଚାଲିଯିବୁ ମୋର ବରବାଦ ହେଇଯିବ ଏବେ ବରବାଦ ତୁ ସାର ଚାଲିଗଲେ ମୋର ସବୁ ଧନ୍ଦା ବରବାଦ ହେଇଯିବ ଓ ସାରା ମେରା ଚିହ୍ନା ହରାମ କରିଦିଆ ମେରା ଘର ଚଲା ଦିଆ ମେ କାହା ରହୁଙ୍ଗା ବେ କିଧର ବିଜନେସ କରୁଙ୍ଗା ତୁ ଏଇଠି ରହିବୁ ଏଇ କୋଠି ଭିତରେ ରହି ତୁ ତ ବିଜନେସ କରିବୁ ନା କାଳ ବସ୍ତ୍ର ଲୋକ ନା ଆଇନ କାନୁନ କାହାର ବି ଏଠି ଆଖି ପଡ଼ିବନି ମଗି ପରି ତୁ ବିନ୍ଦାସ ରହିବୁ ବିନ୍ଦା ଏଠି ଆପଣଙ୍କୁ କେହି କେମିତି ପାରିବି ଆପଣଙ୍କର ଜାଗା ପୁରା ବିନ୍ଦାସ କିନ୍ତୁ ସେଟା କିଛି ବଢିପାରେ ବଢିବ କ'ଣ ଆଜ୍ଞା ଆପଣଙ୍କ ଫିଫ୍ଟି ରୁ ତମର ଫିଫ୍ଟି ଆମେ ରାଜି ମୋର ବାପୁ ମୁଁ ପଇଡ ଛେଇଲା ପରେ ମୁଁ ଛେଇ ଦେବି ନାଇ ପଦରେ ନାଇ ସେ ଧନୁଆ କେଳ ତ ମରିବ କିନ୍ତୁ ତା ପୂର୍ବରୁ ତା ଘରର ଇଜ୍ଜତ ସେ ସ୍ୱଚ୍ଛା ଦିନି ଆମର ଦରକାର କିସ୍ମତ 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 ଅଛି କାଲିଟା ନରମ ମୁର୍ଗା ଆମେ କେ ଲିଏ ବହୁତ ଆଚ୍ଛା ଲାଗେ ସେଇ ଶାଲିଟା ଉପରେ ମୁଇଁ ଶାଲି ନଜର ରଖିଛି ସେ ଶାଲି ଡାହାଣା କୁତା ଜୈସା ଲାଳ ଗାଡ଼ାଉଛି ଲାଳ ନା ସେ ଶାଲି ଖରା ଦଉଛି ନା ମୁଁ ତାକୁ ଖାଇପାରୁଛି ସେ ଟକିକି ତୁ ଆଣିପାରିବୁ ତ ମୋ ବାପ ଜୀବ ନେଇଯିବ କଟୁରୀରେ ମେତେ କାଟି ଗଡି ଗଡି କରିଦବ ପାଉଡର ସାବୁନ ପାଲଟିଯିବ ଖାଇ ପାଉଡର ପାଇଁ ଅଟପଟ ହେଇ ମରିଯିବ ନାଇଁ ନାଇଁ ମୁକ୍ତାର ବାବୁ
ମୁଇଁ ତୋର କଥା ମାନିବି, ସେ ଟକିକୁ ଉଠେଇ ଆଣି ଏଇଠି ଛାଡ଼ିଦେବି। ତୁଇ ମତେ ପାଉଡର ଦେବାକୁ ମନା କରନା ରେ, ମୁଁ ମରିଯିବି ରେ ମୁକ୍ତାର ବାବୁ, ମୁଁ ମରିଯିବି। ଆସନ୍ତା ତିଥିରେ ମା କାଳୀଙ୍କ 108 ଦୀପ ଲାଗେ, ତୁ ସେ ଟକିକି ଏଠିକି ଉଠେଇ ଆଣିବୁ ବେ। ସାରା ଟଙ୍କା ଦେବି ବେ, 15,000 ଟଙ୍କା ଦେବି, ଅଏସ କରିବୁ ଅଏସ। କାମ ସରିଗଲା ପରେ ଆମେ ତାକୁ ନେଇ ପଦାକୁ ଫୋପାଡ଼ି ଦେବୁ, ଆଉ କେହି କେଞ୍ଚି ପାରିବେନି। ଆପଣଙ୍କ ରାସ୍ତା ତ ପୁରା ସଫା। କିସ୍ମତ କିସ୍ମତ କିସ୍ମତ, ସାଥି କରିଦେବୁ ବେ। ଦେଲେ ଯେ ଆଚ୍ଛା ଆଚ୍ଛା ହାଣ୍ଡିଆ ପାଟି ଦୁଙ୍ଗା ବୋଲ, ଆଜ କିନା ବିପାର ହୁଆ ବୋଲ। ଇ ବିପାର ହୋଇବ ରେ ବାବୁ, ବିପାର ସୁରୁ କରିଛି କି ନା ନାଇଁ, ସେ ସାଲା ଏସିପିଟା ଚଢ଼ାଉ କରିଦେଲା। ସାଲା ବିରା ଯାଇଥିଲେ ମୁଁ ତାକୁ ଚକମା ଦେଇଥାନ୍ତି। ସାଲା ନୂଆ ଏସିପିଟା ରେ ହାର୍ଡ ଅଛି ରେ, ହାର୍ଡ ଅଛି। ସେ ସାଲା ଏସିପିଟା ବି ମୋତେ ଟାର୍ଗେଟ କରିଛି। ସେ ସାଲାକୁ ଯଦି ଆମ ରାସ୍ତାରୁ ହଟାଇ ଦିଆ ନଥାଏ, ତାହେଲେ ଆମେ ସବୁ ବର୍ବାଦ ହେଇଯିବା ବେ ବର୍ବାଦ। ଚାନ୍ଦିନୀକୁ ମୁଁ ବହୁତ ଭଲ ପାଏ, ହେଲେ ଆମ ଭଲ ପାଇବାରେ ଟିକେ ବି ପାପ ନାଇଁ। ତୁ ଚାନ୍ଦିନୀକି ନେଇ କଣ ପାଇଁ ଦିନ ରାତି ନଈ କୂଳରେ ବୁଲୁଛୁ? ତୁ ସେଇଥିପାଇଁ ମତେ ସନ୍ଦେହ କରୁଛୁ ବା, ତୋର କଣ ସୂରୁଜା ଉପରେ ଭରସା ନାହିଁ? ସେ କଣ କେବେ ତୋ ନାଁ ପଡ଼ିଲା ପରି କାମ କରିପାରିବ? ଥାଉ, ଯଦି ତା ସହିତ ତୋର କିଛି ସମ୍ପର୍କ ନାହିଁ, ତାହେଲେ ଗୋଟିଏ ଖଟରେ ଗୋଟିଏ ଘରେ ଶୌଚ କେମିତି? ଆମେ ଗୋଟିଏ ଖଟରେ ଶୋଉଛୁ, ଗୋଟିଏ ତାଳିରେ ଖାଉଛୁ, ଆଉ ଏକାଠି ବୁଲୁଛୁ ସତ, ହେଲେ ଆମ ମନରେ ଟିକେ ବି ପାପ ନାଇଁ ଲ, ଟିକେ ବି ପାପ ନାଇଁ। ସେ ବାପ ରା ମୋ ପାଇଁ ଚଳନ୍ତି ଭଗବାନ, ସେ ପରା ମୋତେ ମା ଜୀବନ ଦେଇଛି, ତାରି ମୁଣ୍ଡରେ ହାତ ଦେଇ ମୋ ପାପ କରିପାରିବିନି ରେ ଭାଇ, ପାପ କରିପାରିବିନି। ତୁ ସାଲାଟି ବେଇମାନ ଅଛୁ ରେ ସୁରୁଜା, ତୁ ସାଲାଟି ବେଇମାନ ଅଛୁ। ଆରେ ତୁ ଭଲ କରି ଜାଣିଛୁ ଏ ଠେନୁଆ କିଲାଟା ରୋଗ ଦେଇପାରେ, ତୋ ରୋଗ ଧୁଆଇ ବି ପାରେ। ଭରସା କଲେ ଜାନ ନେଲା, ଆଉ ବର୍ଦ୍ଦାର କଲେ ଜାନ ନେଲା। ବଜାଇବି ତୁ ସାଲଟି ନାଚିବୁ, ଆଉ ନାଚି ନାଚି ଯୋଉଠି ଥକି ପଡ଼ିବୁ ସେଇଠି ତୁ ଖାଇବୁ ରେ ତୁ। ଗୁଟି ବଜାଇଲି ତୁ ସାଲଟି ନାଚ, ଆରେ ନାଚ ସେ ସୁରୁଜା ନାଚ। ନାଇଁ ବା, ନାଇଁ, ତୁ ସେ ଭୁଲ
ମୋ ଭାଇ ଭଳି ଭଲ ପାଏ, ଆଉ ସୂରଜ ମତେ ଭଉଣୀ ଭଳିଆ ଦେଖେ। ମୁଁ କେନ୍ତା ବିଶ୍ୱାସ କରିବି ତମ ଦୁଇଟା ମନକେ ପାପ ନାହିଁ ବୋଲି। ବା, ତୁ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏ ବା, ତୁ ଏମାନେ କଥା ଜମା ବିଶ୍ୱାସ କରନା, ଯେତେ ଶୀଘ୍ର ପାରୁଛୁ ଏ ସୂରଜା ଜୀବନ ନେଲି, ତାକୁ ଏ ଘରୁ ବାହାର କରିଦେ। ଆରେ ତୁ କିଏ ରେ? ମୁଁ ତୋର ବା, ତୋର ଆଗରୁ ମୁଁ ଦୁନିଆ ଦେଖିଛି। ମୁଁ ଏଠି ଯେ ଧନୁଆ କେଲାଟା ଆଜି ବିଚାର କରିବ ବିଚାର, ଖାଲି ମୋ ଚାନ୍ଦିନୀଟା ଆସୁ। ସମସ୍ତେ ତମ ସମ୍ପର୍କକୁ ପାପ ଆଖିରେ ଦେଖୁଛନ୍ତି, ଆଉ କହୁଛନ୍ତି ତୋର ମୋର କୁଆଡେ ପାପ ସମ୍ପର୍କ ଅଛି। ଆମେ କଣ ମିଛ କହୁଛୁ? ହଁ, ତମେ ମାନେ ମିଛ କହୁଛ, ନିଜର ଭାବନାକୁ ଅନ୍ୟ ଉପରେ ଚିତ୍ରିତ କରୁଛ। ଚାନ୍ଦିନୀ ଚୁପ କର, ଖାଲି ଦେଖିଚାଲ ଆଗକୁ କଣ ହଉଛି, ଆ ସୂରଜ। କଣ ସେଇଠି ତ ମୁଣ୍ଡରେ ସିନ୍ଦୁର ଦେଇ ବାହା ହବ ନା କଣ? ସିଏ ମୋ ଭାଇ କି ପ୍ରେମିକ ଏଇଠି ପ୍ରମାଣିତ ହବ। ଆଜି ରାକ୍ଷୀ ପୂର୍ଣ୍ଣିମା, ଭଗବାନ ମୋ ହାତ ଦୁଇଟାକୁ ଅକର୍ମଣୀୟ କରି ଦେଇଛନ୍ତି ବୋଲି ମୁଁ ତୋ ହାତରେ କେବେ ରାକ୍ଷୀ ବାନ୍ଧି ପାରିନି, ହେଲେ ଆଜି ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଦେବି। ଏମାନେ ଆମ ସମ୍ପର୍କକୁ ପାପ ନଜରରେ ଦେଖୁଛନ୍ତି ଯେମିତି। ଭାଇ ଭଉଣୀ, ସେସବୁ ଦେଖିଲେ ମୁଁ ମୋ ହୃଦୟରେ ଶୂନ୍ୟ ସ୍ଥାନକୁ କେହି ପୂରଣ କରିପାରିବିନି।
Thank you.
ସରି ଯାଉ କି ଦୁଃଖ ଆସି ଯାଉ।